ଖରା ଦିନ ହୋଇଥାଏ। ନଈନାଳ କୂଅ ପୋଖରୀର ପାଣି ସବୁ ଶୁଖି ଯାଇଥାଏ। ଦିନ ଦ୍ୱିପହର ବେଳେ ଗୋଟିଏ କୁଆକୁ ଭାରି ଶୋଷ କଲା। ସେ ପାଣି ପିଇବା ପାଇଁ କେତେ ଆଡ଼େ ଉଡ଼ି ବୁଲିଲା, ମାତ୍ର କେଉଁଠି ଟୋପିଏ ହେଲେ ପାଣି ପାଇଲା ନାହିଁ। ଶେଷକୁ ସେ ଆସି ଗୋଟିଏ ବଗିଚାରେ ପହଞ୍ଚିଲା। ସେଠାରେ ଗୋଟିଏ ମାଠିଆରେ ଅଳ୍ପ ପାଣି ଥିବାର ଦେଖିଲା। ସେ ଥଣ୍ଟ ବଢ଼ାଇଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ତାକୁ ଏଣେ ଭାରି ଶୋଷ ହେଉଥିଲା। ହଠାତ୍ ତାକୁ ଗୋଟିଏ ବୁଦ୍ଧି ଦିଶିଲା। ପାଖରେ ଗୁଡ଼ିଏ ଗୋଡ଼ି ପଡ଼ିଥିଲା। ସେ ଥଣ୍ଟରେ ଗୋଟି ଗୋଟି କରି ଗୋଡ଼ି ଆଣି ମାଠିଆ ଭିତରକୁ ପକାଇଲା। ଗୋଡ଼ି ପଡ଼ିଲାରୁ ପାଣି ଧୀରେ ଧୀରେ ଉପରକୁ ଉଠିଲା। ଏଥରକ କୁଆର ଥଣ୍ଟ ପାଣି ପାଖକୁ ପାଇଲା। ସେ ପେଟେ ପାଣି ପିଇ ମନ ଖୁସିରେ ଉଡ଼ି ପଳାଇଲା। ଏଥିରୁ ବୁଝିପାରିଲ, ବୁଦ୍ଧି ଥିଲେ ଉପାୟ ବଳେ।